କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘର 11 ଦଫା ଦାବିକୁ ନେଇ ଜିଲ୍ଲା ପ୍ରଶାସନର ଅଣଦେଖା। କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କ ନେତୃତ୍ୱରେ 11 ଦଫା ଦାବିକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଏକ ବିଶାଳ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଥିଲେ ସୁଦ୍ଧା ଜିଲ୍ଲାପାଳ ବଦଳରେ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଗ୍ରହଣ କରିବା ପାଇଁ ପଠାଇବାରୁ ଏହାକୁ ଜିଲ୍ଲା ସରପଞ୍ଚ ସଂଘକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅଣଦେଖା କରିବା ସହିତ ଅପମାନିତ କରିଛନ୍ତି। ଜିଲ୍ଲା ପ୍ରଶାସନ ଉପରେ ଜିଲ୍ଲା ସରପଞ୍ଚ ସଂଘ ତୀବ୍ର ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ମୁର୍ଦାବାଦର ନାରାବାଜି କରି ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ନିଆଁ ଜାଳିଦେବା ସହ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଗ୍ରାଇଭେନ୍ସକୁ ବନ୍ଦ କରାଯିବ ବୋଲି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣା ଉଦ୍ବୋଧନ ଦେଇଛନ୍ତି। ଏହି ଆନ୍ଦୋଳନକୁ ସଫଳ ମଣ୍ଡିତ କରିବାରେ ଜିଲ୍ଲା ସଭାପତି ସୁବୋଧ ରଣାଙ୍କ ସହ କଳାହାଣ୍ଡି ଜିଲ୍ଲାର 310ଟି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିବାବେଳେ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନ ଏବଂ 73ତମ ସାମ୍ବିଧାନିକ ସଂଶୋଧନ ନିୟମ ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ରାଜ ଅନୁଷ୍ଠାନର ମୂଳଦୁଆ ଭାବେ କ୍ଷମତା ଦିଆଯାଇଥିବା ବେଳେ, ଦୁଃଖର ବିଷୟ ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ଗ୍ରାମ ପଞ୍ଚାୟତର କ୍ଷମତାକୁ କ୍ଷୁଣ୍ଣ କରାଯିବା ସହ ସଂକୁଚିତ ଥିବା ଅଭିଯୋଗ ହେଉଥିବା ବେଳେ, ଗ୍ରାମ ପଞ୍ଚାୟତର ସ୍ୱାଧୀନତା ଓ ସ୍ୱତନ୍ତ୍ରତା ସହ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଏ ଦିଗରେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ତରଫରୁ ରାଜ୍ୟ ସରକାରକୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା ପରେ ଜିଲ୍ଲାପାଳ ଆସିନଥିବା ଯୋଗୁଁ ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜାଳିଦେବା ସହ ଏହାର ପ୍ରତିବାଦ ଭୟାବହ ହେବ ବୋଲି ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।